କାଞ୍ଚନ ବାଳ। କାଞ୍ଚନ ବାଳ କିଏ? ସାର୍, ଏଇଟା କାଞ୍ଚନ ବାଳ ନୁହଁ, କାଞ୍ଚନ ବାଳା ହେଇଥିବ ବୋଧେ। ଛାଡ଼, ସିଏ ଏକା କଥା ହଉନି। ଆଚ୍ଛା କାଞ୍ଚନ ମା, ଆପଣ କାହିଁ ନେଉନାହାନ୍ତି? କ'ଣ ଅସୁବିଧା କ'ଣ ହେଇଛି? ସାର୍, ମୋ ପୁଅ ଆଇଲେ ଦବ ଆଉ। ପୁଅ ବୋଧେ ବଡ଼ ଚାକିରି ବାକିରିଟେ କରିଛି। ଆଚ୍ଛା ମା, ତମ ପୁଅ କୋଉଠି ଚାକିରି କରିଛି? ନାଇଁ ନାଇଁ ସାର୍, ସେ ପେଟରେ ଅଛି, 7 ମାସ ଚାଲିଛି। ମାନେ ସେ କୋଉଦିନ ପଦାକୁ ଆସିବ, ପାଠ ସାଠ ପଢିବ, ଚାକିରି ବାକିରି କରିବ, ତାପରେ ଯାଇ ତମେ ପଇସା ସୁଝିବ? ତାହେଲେ ଇଏ ଯାହା ଲାଗୁଛି 20-30 ବର୍ଷର କଥା। ଆମ ଦ୍ୱାରା ତ ହବନି, ଆମ ପିଲା ଛୁଆ ଆସି ଆଦାୟ କରିବେ ଆଉ କ'ଣ। ସାର୍ ସାର୍, ଏତେ ଦିନ ତ ଗଲାଣି, ଆଉ 20-30 ବର୍ଷ କଥା, ଟିକେ ଧୈର୍ଯ୍ୟ ଧରନ୍ତୁ। ସେ ଫେଚକାମି କଥା ମୁଁ ଚଳେଇ ନେଇ। ମା, ତମେ କୋଉଦିନ ଦବ? କ'ଣ ହଉଛି ଅସୁବିଧା? Please sir, please cooperate me, ମୁଁ ଦେଇଦେବି।